ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ବିକ୍ରମ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନ ବାଲିପୁଡ଼ା ଗ୍ରାମ ବୈଷ୍ଣବ ପରିବାର ପକ୍ଷରୁ ପ୍ରତିବର୍ଷ ଭଳି ଏ ବର୍ଷ ଗତ 3 ତାରିଖ ଦିନ ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ପରିବାରର ମୁଖ୍ୟ କୃଷ୍ଣଚନ୍ଦ୍ର ଦାସ, ପୁରସ୍ତମ ଦାସ, ବସନ୍ତ ଦାସ, କୈଳାସ ଦାସ ଓ ରମେଶ ଦାସଙ୍କ ପୌରହିତ୍ୟରେ ଏହି ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଥିବା ବେଳେ କମଳାକାନ୍ତ ଦାସ କର୍ତ୍ତା ହୋଇଥିଲେ। ଗ୍ରାମର ତଥା ବିଶ୍ୱର ମଙ୍ଗଳ କାମନା କରି ପ୍ରତିବର୍ଷ ଏହି ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ।